ମାତିଛନ୍ତି ମୂର୍ତ୍ତିଚୋର। ପୁରାତନ ମୂର୍ତ୍ତିଚୋରି ପଛରେ ବଡ଼ ରାକେଟ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଠାକୁର ଓ ଠାକୁରଙ୍କ ସମ୍ପତ୍ତି। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଲୁଟେରାଙ୍କ ଟାର୍ଗେଟରେ ପ୍ରାଚୀନ ମୂର୍ତ୍ତି। ପୁରୀ ପରେ ଭୁବନେଶ୍ୱର। ରାଜଧାନୀ ଉପକଣ୍ଠ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ଟଙ୍କପାଣି ଗାଁରେ ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ଚୋରି। ଫାଟକ ଭାଙ୍ଗି ମୂଲ୍ୟବାନ ପାଞ୍ଚଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। କେବଳ ସେତିକି ନୁହେଁ, ସପ୍ତାହକ ତଳେ ଅଖଣ୍ଡଳେଶ୍ୱର ମନ୍ଦିରରୁ 3ଟି ଅଷ୍ଟଧାତୁ ଏବଂ ସେହିଦିନ ଜୟଦେବ ନୃସିଂହନାଥ ମନ୍ଦିରରୁ 2-2ଟି ମୂର୍ତ୍ତି ଚୋରି ହୋଇଥିଲା। ଏହା ପୂର୍ବରୁ ଡିସେମ୍ବରରେ ଭିଙ୍ଗାରପୁର ଗୋପୀନାଥ ଦେବ ମନ୍ଦିରରୁ 15ଟି ପ୍ରତିମା ଚୋରି ହୋଇଥିଲା। ସେପରି ଗତ ଫେବୃଆରୀରେ ବାଳକାଟି ପ୍ରତାପ ଶଶାନ ବାଲୁଙ୍କେଶ୍ୱର ମନ୍ଦିରରୁ 2ଟି ମୂର୍ତ୍ତି ଚୋରି ହୋଇଥିଲା। ପ୍ରାଚୀନ ମୂର୍ତ୍ତିକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରରୁ ଗତ 2018 କାର୍ତ୍ତିକ ପୂର୍ଣ୍ଣିମାରେ ପାର୍ଶ୍ୱ ଦେବାଦେବୀଙ୍କ 3ଟି ପ୍ରାଚୀନ ଯୁଗର ମୂର୍ତ୍ତି ଚୋରି ହୋଇଥିଲେ ବି ଦୀର୍ଘ 3 ବର୍ଷ ପରେ ଆସାମୀକୁ ଧରିବାରେ ବିଫଳ ଢେଙ୍କାନାଳ ପୋଲିସ। କାଲି ବାଲିଆନ୍ତା ପୋଲିସ ଷ୍ଟେସନ ଏରିଆରେ ଗୋଟେ ଟଙ୍କପାଣି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ସେଠି ରାତ୍ରିରେ ଖବର ଆସିଲା କି ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଛି। ଚୋରି ହେବା ପରେ ଯାଇକି ଆମର ପୋଲିସ ଇନଭେଷ୍ଟିଗେସନ କରୁଛି, କେସ୍ ଗୋଟେ ରେଜିଷ୍ଟର କରାଯାଇଛି। ଯେଉଁ କପିଳାସ ଐତିହାସିକ ପୀଠ କପିଳାସରେ ଯେଉଁ ତାଙ୍କର ପାର୍ଶ୍ୱବର୍ତ୍ତୀ ଦେବତା ଯେଉଁ ମାର୍ଜାର ଗଣେଶ ଥିଲେ, ସିଏ ଚୋରି ହୋଇଯାଇଥିଲେ। ଆଉ ମା ଚଣ୍ଡୀଙ୍କ ପାଖରେ ଯେଉଁ ଥିଲେ ଭୈରବ ଆଉ ଭୈରବୀ, ଆଉ ସେ ବି ଚୋରି ହୋଇଯାଇଥିଲେ। ଆଜି ପର୍ଯ୍ୟନ୍ତ ଚୋରର ସନ୍ଧାନ ମଧ୍ୟ ମିଳିଲା ନାହିଁ। ଯେତେ ଶୈବକ୍ଷେତ୍ର ଅଛି, ଶୈବକ୍ଷେତ୍ରରେ ଯଦି ଆପଣ ରାତ୍ରି ଯାପନ କରିବେ, କୋଟି ଜନ୍ମର ପାପରୁ ଆପଣ ମୁକ୍ତି ପାଇବେ, ଏଇଟା ପରମ୍ପରାରେ ଅଛି। ଦ୍ୱାଦଶ ମସିହାରୁ ଆଗରୁ ଯାତ୍ରୀମାନେ ରାତ୍ରି ରହି ଆସୁଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରାତ୍ରି ଯାତ୍ରୀମାନଙ୍କୁ ରାତ୍ରି ରହିବା ପାଇଁ ବାରଣ କରାଯାଇଛି। ଏହା ପୂର୍ବରୁ ପୁରୀ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ହୋଇଥିଲା ମୂର୍ତ୍ତି ଲୁଟ୍। ବିଶେଷ କରି ଲୁଟେରାଙ୍କ ଟାର୍ଗେଟରେ ରହିଛି ପୁରାତନ ମନ୍ଦିରର ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି। ଗତ ମାର୍ଚ୍ଚ ମାସରେ ପୁରୀ ସଦର ବ୍ଲକ ଚନ୍ଦନପୁର ଥାନା ବୀର ନରସିଂହପୁର ଗୋପୀନାଥ ମନ୍ଦିରର ଗ୍ରିଲ୍ ଭାଙ୍ଗି 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଥିଲେ ଲୁଟେରା। ଚୋରି ମୂର୍ତ୍ତିଗୁଡ଼ିକର ଓଜନ 100 କିଲୋରୁ ଅଧିକ। ଏହା ପୂର୍ବରୁ ଫେବୃଆରୀ 9 ତାରିଖରେ କଣାସ ବ୍ଲକ ଗଡ଼ିଶାଗୋଦା ଥାନା ରୋଷଣା ଗାଁର ଇଶାଣେଶ୍ୱର ମନ୍ଦିରରୁ 4ଟି ଅଷ୍ଟଧାତୁ ମୂର୍ତ୍ତି ନେଇଯାଇଥିଲେ ଲୁଟେରା। ସେପରି 22 ଡିସେମ୍ବର 2021ରେ ସତ୍ୟବତୀ ଥାନା ଆଳିଶ ଗାଁ ହନୁମାନ ମନ୍ଦିରରେ ତାଲା ଭାଙ୍ଗି ହନୁମାନଙ୍କ ମୂର୍ତ୍ତିରୁ ସୁନା ଆଖି, ହାତ, ଗୋଡ଼, ଖଡ଼ୁ, ରୂପା, ଟାୟା, ଗଦା ସହ 3 ଲକ୍ଷ ଟଙ୍କାର ଆସବାବପତ୍ର ଚୋରି ହୋଇଯାଇଥିଲା। 30 ଜାନୁଆରୀ 2022ରେ କଣାସ ଥାନା ବୈଦ୍ୟନାଥ ପାଟନା ଗାଁର ପୁରାତନ ବୈଦ୍ୟନାଥ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀ ମୂର୍ତ୍ତି ଏବଂ 2ଟି ରୂପା ମୁକୁଟ ଓ 2ଟି ପଲଙ୍କ ଲୁଟି ନେଇଥିଲେ ଲୁଟେରା। ବିଦେଶରେ ଏସବୁ ମୂର୍ତ୍ତିର ଚାହିଦା ଏବଂ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଥିବାରୁ ଏହାକୁ ଟାର୍ଗେଟ କରିଛନ୍ତି ଲୁଟେରା। ଭାରତରେ ପ୍ରାୟ ପ୍ରତିବର୍ଷ 1000ରୁ ଅଧିକ ମୂର୍ତ୍ତି ଚୋରି ହୁଏ, ଆଉ ଏଗୁଡ଼ାକ ଯାଇକରି ଆମେରିକା ମାର୍କେଟରେ, ଇଟାଲୀ ମାର୍କେଟରେ ବିକ୍ରି ହୁଏ, ଯାହାର ଦାମ ପ୍ରାୟ 10,000-15,000 କୋଟି ରହେ। ପ୍ରାଚୀନ କୀର୍ତ୍ତିରାଜି ଆଉ ବା ସେ ମୂର୍ତ୍ତିକୁ ଟାର୍ଗେଟ କରିବା, ଇଏ କରିବା, ଗୋଟେ ଗ୍ୟାଙ୍ଗ ପୁରା ସକ୍ରିୟ ଅଛନ୍ତି। ଆଉ ମୋତେ ଲାଗୁଛି ପୁରୀ ପୋଲିସ କେଉଁଠି ନା କେଉଁଠି ପୁରା ଗ୍ୟାଙ୍ଗକୁ ଟଚ୍ କରିବାରେ ବିଫଳ ରହିଛି। ଲଗାତାର ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଚୋରଙ୍କ ଟାର୍ଗେଟରେ ଅଷ୍ଟଧାତୁ ମୂର୍ତ୍ତି, ଯାହାର ଚାହିଦା ଅନ୍ତର୍ଜାତୀୟ ମାର୍କେଟରେ ଢେର ଅଧିକ, ହେଲେ ପୋଲିସ ରାକେଟର ପର୍ଦ୍ଦାଫାସ କରିବାରେ ବିଫଳ। ପ୍ରଶ୍ନ ଉଠୁଛି, ମୂର୍ତ୍ତି ଚୋରି ଗ୍ୟାଙ୍ଗର ରୁଟ୍ରେ କେବେ ପହଞ୍ଚିବ ପୋଲିସ? ଭୁବନେଶ୍ୱର ରୋଶନ ରଥଙ୍କ ସହ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।